ଉପରବେଳା ସବୁ କାମ ସରିଲା ପରେ ମୁଁ ରେଡି ହୋଇଯାଇଥିଲି, କାହିଁକି ନା ଆଜି ଆମ ବେତଡ଼ାରେ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବାର ଥିଲା ବୋଲି। ପ୍ରଥମେ ଆମେ ବେତଡ଼ା ହାଇସ୍କୁଲ ପଡ଼ିଆ ଲକ୍ଷ୍ମୀ ମଣ୍ଡପ। ଲକ୍ଷ୍ମୀ ମଣ୍ଡପରେ ଏତେ ସୁନ୍ଦର ସାଜସଜା ହୋଇଥିଲା ଯେ ଆଗ ଆମେ କିଛି ଫଟୋ ଉଠେଇ ଦେଇଥିଲୁ। ତାପରେ ମା ଗଜଲକ୍ଷ୍ମୀଙ୍କ ଦର୍ଶନ ସାରିଲୁ। ସେତିକିରେ ସେଠି ମନ ବୁଝିଲା ନାହିଁ ମ, ସେଥିପାଇଁ କିଛି ସମୟ ରହି ସେଠି କିଛି ଭିଡିଓ କରି ସେଠାରେ ଆଇସ୍କ୍ରିମ ଖାଇସାରିଲା ପରେ ଆମେ ଯାଇଥିଲୁ ବେତଡ଼ାରେ ଥିବା ପୁରୁଣା ଲକ୍ଷ୍ମୀ ମଣ୍ଡପକୁ। ସେଠାରେ ଏତେ ଭିଡ଼ ଥିଲା ଯେ ଟିକେ ବିଳମ୍ବ ହୋଇଥିଲା ମାଙ୍କୁ ଦର୍ଶନ କରିବାକୁ। ସାଙ୍ଗମାନେ, ଆପଣଙ୍କ ପଟେ ଏମିତି ଭାବରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ କି ନାହିଁ, କମେଣ୍ଟ କରି ନିଶ୍ଚିତ କହିବେ। ଆକ୍ଚୁଆଲି ଗଜଲକ୍ଷ୍ମୀ ପୂଜାର 7-8 ଦିନ ପରେ ଆମେ ପୂଜା ଦେଖିବାକୁ ଯାଇଥିଲୁ। ସେଥିପାଇଁ ମୋ ସାଙ୍ଗସାଥି ମୁଁ କାହାକୁ ବି ଦେଖିବାକୁ ପାଇଲି। ତାରିଣୀ ମାର୍କେଟରୁ ଠାକୁର ଦେଖି ଫେରିଲା ବେଳକୁ ମୋ ଦେଇର ଭାଣିଜୀ 2 ଜଣ ଦେଖା ହୋଇଗଲେ। ତାଙ୍କ ଭିଡିଓ ମୁଁ ୟୁଟ୍ୟୁବରେ ପକେଇଦେବି ବୋଲି ସେ 2 ଜଣ ଖାଲି ମୁହଁ ଲୁଚାଉଥିଲେ। ତାପରେ ଆମେ ଅଜୁ ଭାଇଙ୍କ ଫାଷ୍ଟଫୁଡ ଦୋକାନକୁ ଖାଇବାକୁ ଯାଇଥିଲୁ। ଯେହେତୁ ସେଦିନ ସୋମବାର ଥିଲା, ଆମେ ଭେଜ ଚାଉମିନ ମଗେଇଥିଲୁ। ଆପଣ ମାନେ କୁହନ୍ତୁ ତ, ମେଳା ଦେଖିବାକୁ ଆସି ନ ଖାଇ ଘରକୁ ଫେରିଯିବୁ, ସେଇଟା କଣ ସମ୍ଭବ? ସତରେ ଭାଇଙ୍କ ଦୋକାନ ଚାଉମିନ ଟେଷ୍ଟ ପୁରା ସୁପର। ଚାଉମିନ ଖାଇସାରିଲା ପରେ ଆଉ ଗୋଟେ ପ୍ଲେଟ ମଞ୍ଚୁରିଆନ ମଗେଇଥିଲି। ମଞ୍ଚୁରିଆନ ଖାଇଲା ପରେ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହୋଇଗଲା। ଭିଡିଓ ଶେଷରେ ମୁଁ ଏଇ ଫଳରୁ କେଜିଏ ଘରକୁ ନେଇକି ଆସିଥିଲି। ଆଉ ଏଇ ଫଳର ନାଁ କଣ, କମେଣ୍ଟ କରି ଆପଣ ମାନେ କହିବେ। ଆଜି ପାଇଁ ରହିଲି।